ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିମନ୍ୟୁ। ଆପଣ ଦେଖୁଛନ୍ତି ଆମ ଶକ୍ତି ନ୍ୟୁଜ୍। ଗୋଟିଏ ଦିନରେ 6 କୋଟି ଟଙ୍କାର ଆମିଷ ବିକ୍ରି। ଦର୍ଶକ ବନ୍ଧୁ, ବର୍ଷର ପ୍ରଥମ ଦିନ, ପୁଣି ବୁଧବାର। ନୂଆ ବର୍ଷର ପ୍ରଥମ ଦିନ ବୁଧବାରରେ, ତେଣୁ ଆମିଷ ପ୍ରିୟଙ୍କ ପାଇଁ ସୃଷ୍ଟି ହୋଇଥିଲା ଏକ ଅପୂର୍ବ ସଂଯୋଗ। ନୂଆ ବର୍ଷ ପାଳିବାକୁ ଆମିଷ ପାଇଁ ଦୋକାନରେ ଭୋର ସମୟରୁ ଗହଳି ଆରମ୍ଭ ହୋଇଯାଇଥିଲା। ପରିସ୍ଥିତି ଏମିତି ହୋଇଥିଲା ଯେ ସକାଳ 7ଟାରୁ ଦୋକାନ ଆଗରେ ଧାଡ଼ି ବାନ୍ଧିବାକୁ ପଡ଼ିଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ବେପାର କରିଥିଲେ ଆମିଷ ବେପାରୀମାନେ। ପ୍ରଥମ ଦିନରେ 6 କୋଟି 14 ଲକ୍ଷ 30 ହଜାର ଟଙ୍କାର ଆମିଷ ବିକ୍ରି ହୋଇଛି ବୋଲି ସୂଚନା ମିଳିଛି। ରାଜଧାନୀରେ ଦିନକରେ 2 କୋଟି 22 ଲକ୍ଷ ଟଙ୍କାର ମଟନ ବିକ୍ରି ହୋଇଥିବା ଜଣାପଡ଼ିଛି। ଅନେକ ସ୍ଥାନରେ ଖାସି ମାଂସ କିଲୋ 900 ଟଙ୍କା ଟପି ଯାଇଥିଲେ ମଧ୍ୟ ଲୋକେ ସେଥିରେ ଅରାଜି ନଥିବା ଦେଖିବାକୁ ମିଳିଛି। ବ୍ୟବସାୟୀମାନେ ନୂଆବର୍ଷ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତ କରି ଉଦଳା, ସୋର, ବାରିକପୁର, ଗଣିଆ, ଯଶୀପୁର, ମୟୂରଭଞ୍ଜ, ଦଶପଲା, ନୟାଗଡ଼, ଖୋର୍ଦ୍ଧା, ଏପରିକି କୋଲକାତାରୁ ଖାସି ଅଧିକ ସଂଖ୍ୟାରେ ଆଣି ରଖିଥିଲେ। ହେଲେ ପ୍ରବଳ ଭିଡ଼ ଯୋଗୁଁ ଅନେକ ଗ୍ରାହକ ହତାଶ ହୋଇଥିବା ଦେଖାଯାଇଛି। ସେହିପରି ବ୍ରଏଲର କୁକୁଡ଼ା, କଲର ବାର୍ଡ, ଦେଶୀ ଚିକେନ୍ ସ୍ୱାଭାବିକଠାରୁ ଅଧିକ ଦରରେ ବିକ୍ରି ହୋଇଥିବା ଜଣାପଡ଼ିଛି। ଗତକାଲି ଭୁବନେଶ୍ୱରରେ 18,000 କିଲୋ ଚିକେନ୍ ଖାଇଛନ୍ତି ଭୁବନେଶ୍ୱରବାସୀ। ସେହିପରି ମାଛ ପ୍ରାୟ କୋଟିଏ 74 ଲକ୍ଷ 50 ହଜାର ଟଙ୍କା ବିକ୍ରି ହୋଇଥିବା ବେଳେ ପାଖାପାଖି 11,000 କିଲୋ ମାଛ ବିକ୍ରି ହୋଇଥିବା ଜଣାପଡ଼ିଛି। ସେହିପରି ୟୁନିଟ୍ 4 ମାର୍କେଟ ମାଛ ଓ ମାଂସ ପାଇଁ ଜଣାଶୁଣା ହୋଇଥିବାରୁ ସେଠାରେ ଅଧିକ ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି ୟୁନିଟ୍ 8, ଖଣ୍ଡଗିରି, ପାତ୍ରପଡ଼ା, ହଂସପାଳ, ନୀଳାଦ୍ରି ବିହାର, ବରଗଡ଼, ବାଲିଅନ୍ତା ଇତ୍ୟାଦି ସ୍ଥାନରେ ଆମିଷ ବିକ୍ରି ଜୋରସୋର ହୋଇଥିଲା। ଅଣ୍ଡା ବେପାର ମଧ୍ୟ ପଛରେ ପଡ଼ିନି। ନୂଆବର୍ଷରେ ପହିଲି ଦିନରେ 6000 କାର୍ଟୁନ ଅଣ୍ଡା ବିକ୍ରି ହୋଇଥିବା ବେଳେ 73 ଲକ୍ଷ 20 ହଜାର ଟଙ୍କାର ବ୍ୟବସାୟ ହୋଇଥିବା ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦେବେ।